हेलो भाई नमस्कार गाइस केमती अछंती आशा करी समस्त भलर थो एंड खुशी थो अदर गोष्ठी আছে আমি ভালো আছি ওয়েলকাম টু মাই চ্যানেল শিব প্রসাদ লাইফস্টাইল তো বর্তমান টাইম কেତେ আইছি ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଦେଖେଇବି ତାପରେ କହିବି ଓକେ ତ ମୁଁ ବର୍ତ୍ତମାନ ଟାଇମ୍ ଦେଖୁଛି ତମମାନଙ୍କୁ ଦେଖିପାରୁଥିବ ଟାଇମ୍ ହେଇଯାଇଛି 9:58 ରାତି 9:58 ହେଲାଣି ମାନେ 10ଟା ହେଇଗଲାଣି ତମର ଯେହେତୁ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଦେଖ ସାହିତ୍ୟ ଜ୍ୟୋତି ଆର୍ଟ୍ସ ନେଇଛି ତ ଦେଖିପାରୁଥିବ ପ୍ରଥମ ବିଷୟ ସରସ୍ୱତ ହେଲା ମାନେ ବହେ କୋଶ୍ଚିନ୍ ଦେଇଛି ହେଲା ଦେଖ ମାନେ କେତେ କୋଶ୍ଚିନ୍ ଦେଇଛି ଏତିକି ଖାଲି ଲକ୍ଷ୍ୟ କର ବହୁତ ସାରା କୋଶ୍ଚିନ୍ ଦେଇଛି ଆଉ ଲଙ୍ଗ କୋଶ୍ଚିନ୍ ବହୁତ ବଡ଼ ବଡ଼ ଜିନିଷ ହେଲା ତ এই ଗଦିଟା ଟିକେ ଷ୍ଟେବୁଲ୍ ନାହିଁ ବୋଲିକା ଏଇଠି ମୁଁ ଖାତା ସବୁବେଳେ ଥୁଏ ହେଲା ଗଦିଟା ଟିକେ ଷ୍ଟେବୁଲ୍ ନାହିଁ ବୋଲି ମୁଁ ହ୍ୱାଇଟ୍ ବୋର୍ଡ଼ ମୋର ଗୋଟେ ଥିଲା ମୋର ଗୋଟେ ଟ୍ୟୁଟୋରିଆଲ୍ ବି ଥିଲା ଚ୍ୟାନେଲ୍ ନା ହେଲା ମୁଁ ଭିଡ଼ିଓ ଛାଡ଼ୁଥିଲି ତ ଭାବୁଛି ଏବେଠାରୁ ଛାଡ଼ିବା ସେଇ ଜାଗାରେ ଲଗେଇକି ଦେଖିବା କ'ଣ ହେଉଛି ଏଇଟା ତ ପଡ଼ିକି ନଷ୍ଟ ହେବନି ତ କ'ଣ କରିବା ହେଲା ତ ଏଇଟା ହିଁ ସବୁବେଳେ ମୋର ଏଇ ଜାଗାରେ ରୁହେ ଆଉ ଏ ଟିଭିଟା ଭାଇ ସବୁବେଳେ ବନ୍ଦ ହେଇକି ପଡ଼ିଛି ହେଲା ଆଉ ଟାଇମ୍ ତ ଦେଖେଇଲି ତ ଚାଲ ବାହାର ଟିକେ ଭିୟୁ ଦେଖିବା ହେଲା ସବୁବେଳେ ବର୍ଷା ହୁଏ ମାନେ ସବୁବେଳେ ବର୍ଷା ହେଉଥିଲା ଏବେ ଟିକେ ବର୍ଷା ଅଛି ମାନେ ରହିଛି ଟିକେ ହେଲା ତ ନେକ୍ସଟ ଘଣ୍ଟା ବି ଆଜି କାଢ଼ିଛି ହେଲା 10:10 ହେଇଗଲାଣି ଘଣ୍ଟାରେ ବୁଲ୍ ଟାଇମ୍ ଦେଖାଉଛି ହେଲା ଘଣ୍ଟା ଏବେ ଚାର୍ଜ ବସେଇଥିଲି ବନ୍ଦ କରିଦେବା ତ ବର୍ତ୍ତମାନ ଘଣ୍ଟାଟା ପିନ୍ଧା ହେଇଯାଇଛି ତ ମୁଁ ଏଇ ଜାଗାରେ ପାଣି ପିଉଛି ବର୍ତ୍ତମାନ ସବୁବେଳେ ପିଉଛି ହେଲା ଏଇନା ତ ଆଉ ଖିଆ ହେବନି କାହିଁକିନା ଏଇନା ପାସ୍ତା ଖାଇଥିଲି ବୋଉ ନେଇକି ଗଲା ହେଲା ଆଉ ଏଇ ଜାଗାରେ ସୂର୍ଯ୍ୟଗନ୍ଧା ପାଇଁ ପାଣି ଅଛି ଆଉ ଏଇ ଘଣ୍ଟାଟା ବର୍ତ୍ତମାନ ଇଏ କରିଦେଇଛି ହେଲା ବର୍ତ୍ତମାନ ଆଉ ସିଷ୍ଟମଟା ତ ଥୁଆ ହେଇଛି କାଲି ଚଲେଇଥିଲି ହେଲା ଆଜି ଚଲିଆ ହେଇନି ତ କଲେଜ ଥୋଇଥିଲି ବାହାର ପଟ ଲୋକେସନ୍ ଦେଖିଥିବି ବାହାର ପଟ କିଛି ଏଇଭଳିଆ ଅଛି ହେଲା ନା ହଁ ତ ବର୍ତ୍ତମାନ ମୁଁ ଆଡ଼ଜଷ୍ଟ ଫ୍ୟାନ୍ ଦେଇଦେଇଛି ଦେଖିପାରୁଥିବ ତାର ସେ ଜାଗାରେ ଦେଇଦେଲି କାହିଁକିନା ଗରମ ହେଉଛି ଆଉ ତାପରେ ମଧ୍ୟ ସଭା ଉପରକୁ ଭିୟୁ ଦେଖେଇବି ଆଉ ଦେଇପାରୁଥିବ କେଉଁ ଭଳିଆ ମାନେ ଏବେ ଭିୟୁ ଅଛି ରାତିର ବର୍ତ୍ତମାନ ଏପଟ ମୁହଁ ଗୋଟେ ଖାଉଛି ଆଉ ଇଏ ଏପଟ ମୁହଁ ଗୋଟେ ଖାଉଛି ଦୁଇ ଜଣ ଖାଉଛନ୍ତି ତାଙ୍କ ରାତିର ଖାଇବା ହେଲା ବର୍ତ୍ତମାନ ଟାଇମ୍ 10:10 ହେଇନି ହେଲା ଭୁଲ ଟାଇମ୍ ଦେଖୁଛୁ ଠିକ୍ କରିବାକୁ ପଡ଼ିବ 10:03 ହେଇଗଲାଣି କାଣ୍ଡ କ'ଣ ଖାଉଛି ଦେଖି ଆରେ ପଖାଳକୁ ଶୁଖୁଆ ଖାଉଛି ହଉ ଖା ପୁରା ଦୁଇ ଜଣଙ୍କୁ ଦୁଇ ସାଇଡ଼୍ରେ ଦିଆଯାଇଛି ଏଇଭଳିଆ କିଛି ଲୋକେସନ୍ ଅଛି ଆଉ ବର୍ଷା ହବନି ତାରା ପଡ଼ୁଛନ୍ତି ବର୍ଷା ହବନି ଆଉ ଏଇ ଜାଗାକୁ ବର୍ତ୍ତମାନ ବନେଇ ଆସିଛି ଏଇଠିକିରି ଇଏ ହବ ବୋଲି ହେଲା ତ ଉପରକୁ ଯିବା ଫାଷ୍ଟ ବନ୍ଦ କରିଦେବି ହେଲା ତ ଏଇଭଳିଆ ହିଁ କିଛି ମୋ ରୁମ୍ ଅଛି କାଲି ପୁରା ସଜାଡ଼ିବା କାଲି ରବିବାର ଅଛି କାଲି ସଣ୍ଡେ ଅଛି ଯେହେତୁ କାଲି ପୁରା ସଫା କରିବା ସିଷ୍ଟମ୍ ସଫା କରିବା ଏଇଟାକୁ ଫେବିକ୍ୱିକ୍ ଆଣିକି ଦବା ଟୋଟାଲି ହେଲା ଏଇଟା ଫେବିକ୍ୱିକ୍ ଆଣିକି ପୁରା ଦବା ଏଇଟାକୁ ଗୋଟେ ଜାଗାରେ ରଖିବା ଆଉ ଏଇ ଜାଗାରେ ମୁଁ ସବୁ ପେଣ୍ଟ ଫେଣ୍ଟ ବଗେରା ସବୁ ରହିବ ହେଲା ପୁରା ସିଷ୍ଟମେଟିକ୍ କରିବା ଆଉ ଏଗୁଡ଼ା ସବୁ ସଫା କରିବା ଯେମିତି ଏ ଜାଗାରେ ବସିକି ମୁଁ କିଛି ସ୍କ୍ରିପ୍ଟ ଲେଖିପାରିବି ସ୍କ୍ରିପ୍ଟ ଗୁଡ଼ାକ ଲେଖିପାରିବି ମୋର ସେକେଣ୍ଡ ଚ୍ୟାନେଲ୍ ପାଇଁ ନେକ୍ସଟ ଏଗୁଡ଼ାକ ସବୁ ମୁଁ ଭାବୁଛି ଏଇନା ଟିକେ କିଛି ସଫା କରିଦେଉଛି କାଲି କିଛି ସଫା କରିଦେବି ଓକେ ତ ସଫା କରୁଛି କରିସାରିଲା ପରେ ଏଇତକ ଏରିଆ ମାତ୍ର ସଫା କରିବି କରିସାରିଲା ପରେ ଦେଖାଉଛି କୁଲର ଯେଉଁ ପଳେଇ ଆସିଲା ଟିଭି ଯେଉଁ ପଳେଇ ଆସିଲା ଏଇ ଦୁଇଟା ଏମିତି କିଛି ହେଇଗଲା ଆଉ ଫ୍ୟାନ୍ ତ କୁଆଡ଼େ ଯାଇପାରିବନି ଏଇ ଜାଗାରେ ମୁଁ ଆଲମାରିଟା ଥୋଇଦେବି ଆଲମାରି ବି ରେଡ଼ି ହେଇକି ଥୁଆ ହେଇଯିବ ହେଲା ଆଉ କିଛି ଇଏ ନାହିଁ ହେଲା ଆଲମାରି ଛିଟୁ ଆସିକି ଏଠି ଥୁଆ ହେଇଯିବ ଏଇ ଜାଗାରେ ଖାଲି ହିଁ ରହିବ ହେଲା ମୁଁ ଠିକ୍ ଅଛି ଏଇ ଜାଗାରେ ଇଏ ରହିବ ହେଲା ଏଇଟା ବସେଇଛି କାହା ପାଇଁ ନା ଆ ପାଇଁ ଏଇଠୁ ହିଁ ମୁଁ ଇଥରନେଟ୍ କେବୁଲ୍ ନେଇପାରିବି ବୋଲିକା ତ ଏଇଟା କେଉଁଠୁ ଯିବନି
ଏଇଗୁଟାକ କାଲି ମୁଁ ଇଏ କରିବି। ଆଉ ଏଇଟା ହିଁ ମଜବୁତ ହିଁ ନାହିଁ। 400 ଟଙ୍କା ନେଇଥିଲା, ତାଠାରୁ ଭଲ 400 ଟଙ୍କା ଦେଇକି ହେଲା ମାନେ ନିଜେ ପଟା ଦେବ, 400 ଟଙ୍କା ଦେବ ମଜୁରୀ, ନିଜେ କରିଦେବ ହେଲା, ସତ କଥା। ଆଉ ଏଇଟା ବର୍ତ୍ତମାନ ଆଉ ଉପରେ ଥୋଇଦେବା। ଏ ଜାଗାରେ ବର୍ତ୍ତମାନ ଡବଲ ଚେୟାରଟା ଥୋଇଛି ହେଲା। ତ ତା ପଛରେ ବି ନୂଆ ମୁଁ ଆଣିବାର ଅଛି। ଆଉ ତ ଜାଗା ଖାଲି ପଡ଼ିଗଲା ଆ ପାଇଁ ହେଲା। ଏବେ ଘଣ୍ଟାର ସେଟିଂ କରିବି, ବହୁତ ସାରା କାମ କରିବି। ଏଠୁ ପାଣି ପିଇଦେବି, କାଲି ପାଇଁ ପାଣି ଥୋଇଦେବି, ଏଇଟାକୁ କାଲି ଚେଞ୍ଜ କରିବି। ୱାର୍କ ଅଛି। ଆଉ ଦି ଜଣ ଖାଇକି ଶୋଇପଡ଼ିଲଣି, 2 ଜଣ ଯାକ। ସାର୍ ଓକେ, ଓକେ ତ, ଓକେ ତ, କୁହନ୍ତୁ ସାର୍, ଆପଣ ଯାହା କହିବେ ଓକେ ତ ସାର୍? ସାର୍ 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 ଲିଓ ସାର୍, କ'ଣ 2 ଜଣ ତୋର ସାଙ୍ଗ ହେଇଯାଇଛନ୍ତି ହେଲା। ବହୁତ ଲଢ଼ୁଥିଲେ ଆଇଲା ପରେ, କାହିଁକି ନା ଦେଖ, ଇଏ ଗୋଟେ ମା ପେଟର ଛୁଆ, ଇଏ ଗୋଟେ ମା ପେଟର ଛୁଆ ହେଲା। ପୁଣି ଅଣ୍ଡିରା 2ଟା, ଯଦି ଇଏ ମାଗିଥାନ୍ତେ ଇଏ ଅଣ୍ଡିରା ହେଇଥାନ୍ତେ ଚଳି ଯାଇଥାନ୍ତା। 2 ଜଣ ଅଣ୍ଡିରା ଯେହେତୁ ଫାଇଟିଂ କରାକରି ହେଉଛନ୍ତି, କେତେବେଳେ ଏମିତି ହେଇଯାଉଛନ୍ତି। ଖାଇଲା ଟାଇମକୁ ଅଧିକ ଦେଖ, ଏଇ ଖାଇବାଟା ଇଏ ଛାଡ଼ିଛି, ଯଦି ଏକୁ ଦେଇଦେବି, ଇଏ ଯଦି ଖାଇବ, ଇଏ କ'ଣ ଦେଖ, ଇଏ ନା କ'ଣ ହବ ଦେଖିଲ, କେମିତି ସାଉଣ୍ଡ କରୁଛି। ମୁଁ ସେଇଥିପାଇଁ ଏକୁ ଦିଏନି ହେଲା। ଏଇ ସାଉଣ୍ଡ କରିବ, ତା ଉପରେ ଚଢ଼ିବ, ଗାଣ୍ଡୁ ହିଟ୍ ହେଇଯିବ, ଗାଣ୍ଡୁ ତାକୁ ହମଲା କରିବ, କାମୁଡ଼ା କାମୁଡ଼ି ହେଇଯିବେ ହେଲା। ହଁ, ମୁଁ ଏଇଟା ବ୍ଲଗ୍ କରିନାହିଁ ତ, ମୋର ଗୋଟେ ଖାଲି ଅପଲୋଡ଼ କରିବାକୁ କଣ୍ଟେଣ୍ଟ ନଥିଲା। ଏଇଟା ମୁଁ କଣ୍ଟେଣ୍ଟ କହିବିନି। ମୁଁ ମୋ ପୁରୁଣା ଚ୍ୟାନେଲ୍ ଯେତେବେଳେ ଥିଲା, ମୁଁ କମ୍ୟୁନିଟି ପୋଷ୍ଟ ଗୋଟେ କରିଥିଲି, ଆପଣ ଜାଣିଥିବେ। ଭିଡ଼ିଓ ମଧ୍ୟ ପକେଇଥିଲି, ଆପଣ ଜାଣିଥିବେ। ଲିଙ୍ଗିପୁର ଏରିଆରେ, ମାନେ ଷଣ୍ଢ ଗୋମାଂସ କଟା ହେଉଛି ଲିଙ୍ଗିପୁର ଏରିଆରେ। ମୁଁ କହିଥିଲି, ଆପଣ ଜାଣିଥିବେ, ଗ୍ୟାରେଣ୍ଟି ଆପଣ ଜାଣିଥିବେ, ଯଦି ମୋ ପୁରୁଣା ସବସ୍କ୍ରାଇବର ହେଇଥିବେ ତେବେ ହେଲା। ମୁଁ ଆଉ ଭିଡ଼ିଓ କଲିନି। ସେ ଟାଇମରେ ମୁଁ ଭିଡ଼ିଓ କଲି, ଭାଇ ଭାଇରାଲ ହେଇଗଲା ଭିଡ଼ିଓଟା। ସେ ଟାଇମରେ କଟାକଟି ପୁରା ଠପ୍ ହେଇଗଲା। ଆଜି ଭାଇ ମାନେ ଠାକୁରଙ୍କ ରାଣ, ଶିବଙ୍କ ରାଣ। ଆଜି ମୁଁ ଲିଙ୍ଗିପୁର ଦେଇକି ଯାଉଥିଲି ମୋ କଲେଜ ହେଲା। ଗୋଟେ ଏବେ ଗୋଟେ କ'ଣ କହିଲ, ତ ଚାରିକଣରେ 4ଟା ବାଉଁଶ ପୋତି ଦେଇଛନ୍ତି। ଗ୍ରୀନ୍ ମ୍ୟାଟ୍ ଚାରିପଟେ ଗୋଡ଼େଇ ଦେଇଛନ୍ତି ହେଲା। ଏବେ ଗୋଟେ ଟୁଲ ନେଇ ଆସିଛନ୍ତି, ମାନେ ଷଣ୍ଢକୁ, ମୁଁ ଭାଇ ସତ କଥା କହୁଛି, ଠାକୁରଙ୍କ ରାଣ, ସବୁ ଠାକୁରଙ୍କ ରାଣ ହେଲା। ତ ଦେଖ, ଗୋଟେ ଯୋଉ ବେଲ୍ଟ ଟାଇପର ହେଲା, ମୁଁ ଗଲାବେଳକୁ ଷଣ୍ଢକୁ ପୁରା ବେଲ୍ଟ ଟାଇପର ବନ୍ଧା ହେଇଥିଲା। ମୁଁ ଏକା ଥିଲି, ଆଉ ମୋ ଭାଇ ଥିଲା ହେଲା। ସିଏ ଥିଲେ 10 ଜଣ ହେଲା, ବନ୍ଧା ହେଇଥିଲା। ଷଣ୍ଢ ବଞ୍ଚିଥିଲା। ମାନେ ଏମିତି ଟେକିବାକୁ ଯାଉଥିଲେ ଖଣ୍ଡା, ମାନେ ଖଣ୍ଡା ପୁରା ଭୁଜାଇଲେ ଓକେ। ତ ଟେକିବାକୁ ଯାଉଥିଲେ, ଆଉ ଗୋଟେ ଏଇ ଯୋଉ ମଟନ ଯୋଉ ଛେଳି ଯୋଉଥିରେ କଟା ହୁଏ, ମାନେ ଏଇ ସାଇଜର ଗୋଟେ ଇଏ ଯୋଉ ଛୁରୀ ଟାଇପର ଧାର ଅଛି, ସେଇଟା ବି ଥିଲା ତାଙ୍କ ପାଖରେ। ମାନେ ଚୋଟ ମାରି ନାହାନ୍ତି, ମାରିବାକୁ ଯାଉଥିଲେ, ଆମେ ପାସ୍ କଲୁ, ଆମକୁ ଦେଖିକି ସେ ପୁରା ଇଏ ପକେଇଥିଲେ ହେଲା। ମାନେ ଏମିତି, ମାନେ ଆମେ ଯଦି ଭାଇ ସତ କଥା କହୁଛି, 20-30 ଜଣ ଥାଆନ୍ତୁ ନା, ସେଇଠି ସାଙ୍ଗେ ସାଙ୍ଗେ ତାଙ୍କୁ, ମାନେ ତାଙ୍କ ଉପରେ ଇଏ ହେଇଥାନ୍ତା, ଆକ୍ସନ ଆମେ ନେଇଥାନ୍ତୁ। ମାନେ ଶଳା ଗୋମାଂସ, ଶଳା ବେପାରୀ ଶଳେ ଲିଙ୍ଗିପୁର ଏରିଆ ନୁହଁ କି, ମାନେ କେହି ଯାଉନାହାନ୍ତି ହେଲା। ଆମେ ଯେତେବେଳେ ଗଲାବେଳକୁ ପୁରା ସୁନସାନ ରୋଡ, 10:30-11ଟା ବେଳେ। ଶଳା ହାରାମି ଗୁଡ଼ାକ ହେଲା। ମାନେ ସିଏ କ'ଣ କରିଥିଲେ ଦେଖ, ମୁଁ ତମକୁ ଡାଇରେକ୍ଟଲି କହୁଛି। ସେ ଗୋମାଂସକୁ, ମାନେ ସେ ଗୋଟେ ଷଣ୍ଢକୁ
ପୁରା ମାରି ଦେଇଥାନ୍ତେ ହେଲା। ଆମେ ଗଲୁ ଭାରି, ସିଏ ଆମକୁ ଦେଖିକି ପରଦାଟା ପକେଇଦେଲେ, ମାନେ ଲୋକ କି ନ ଜାଣନ୍ତୁ, ନହେଲେ ଜାଣିଲେ ବହୁତ କେସ୍ ନା ହେଲା। ଆମେ ବି ଭୟ ଗଲୁ, ଗୁଜାର ଥିଲା କାଳେ ଆମକୁ ମାରିଦେବେ, କଣ କରିଦେବେ, ବୁଝିପାରୁଛ ନା। ତ କିଛି ଲୋକ କହିବେ ତୁ ଯଦି କରିପାରିଲୁନୁ ବ୍ଲଗରେ କାହିଁ କହୁଛୁ, କାହିଁକି ନା ଆମେ ନେକ୍ସଟ ଭିଡ଼ିଓ କି ତାପର ଭିଡ଼ିଓରେ ଆମେ ଯିବୁ ମାନେ ଯେଉଁ ଜାଗାରେ କଟା ହେଇକି ଫୋପଡ଼ା ହେଉଛି ଗୋମାଂସକୁ, ଆମେ ସେଇଟାକୁ କଭର କରିବା, ରିଭିଲ୍ କରିବା ଦିନ ବେଳା ହେଲା। ଆଉ ଗୋଟେ କଥା ଶୁଣନ୍ତୁ, ମଣିଷକୁ ବି ମାରି ଫୋପାଡ଼ି ଦେଇଥିଲେ ହେଲା। ଲିଙ୍ଗିପୁରରେ ନ୍ୟୁଜ୍ ଶୁଣିଥିବେ, ଯଦି ମୋ ପାଖରେ ବି ଯଦି ଥିବ ମୁଁ ତମକୁ କହିଦେବି ହେଲା। ଲିଙ୍ଗିପୁର ରୋଡ଼ ଭୁବନେଶ୍ୱର, ଲିଙ୍ଗିପୁର ରୋଡ଼, ନୂଆ ଗାଁ ଲିଙ୍ଗିପୁର ରୋଡ଼, ଗୁଗୁଲରେ ସର୍ଚ୍ଚ ମାରନ୍ତୁ ଜାଣିପାରିବେ କେଉଁ ଭଳିଆ ରୋଡ଼। ଦିନ 11ଟା-12ଟା ବେଳକୁ ବି ଗୋଟେ ଗାଡ଼ି ପାଇବେନି, କାଁ ଭାଁ ଗାଡ଼ି। ରୋଡ଼ ପୁରା ମଖନ ରୋଡ଼, 1 ନମ୍ବର ରୋଡ଼ ହେଲା। ସେଇଠି ବହୁତ ସାରା କାମ ହେଉଛି। ଭୋର 4ଟା-5ଟା ବେଳକୁ ଯିବି, ସବୁ ଗୋମାଂସ ମାନେ ଫୋପାଡ଼ିବାକୁ ସବୁ ଶଳା ପଠାଣ ଗୁଡ଼ାକ ଆଇଥିବେ, ବୁଝିପାରୁଛ ନା। ମୁଁ ରିଭିଲ୍ ବି କରିଥିଲି, ଗୋଟେ ଭିଡ଼ିଓ ବି ପୋଷ୍ଟ କରିଥିଲି ମୋ ସାଙ୍ଗରେ, ବହୁତ କିଛି ମାନେ ଜିନିଷ ଘଟିଲା। ମୁଁ ସେଇଥିପାଇଁ ଭିଡ଼ିଓକୁ ମାନେ ଡିଲିଟ୍ ବି ମାରିଥିଲି, ଭିଡ଼ିଓ ପକେଇକି ଡିଲିଟ୍ ମାରିଥିଲି, ମୁଁ କମ୍ୟୁନିଟି ପୋଷ୍ଟରେ ପକେଇଥିଲି। ମାନେ ଷଣ୍ଢ ମୁଣ୍ଡ ପୁରା, ଗୋଟେ ଷଣ୍ଢର ଖାଲି ମୁଣ୍ଡଟା ପୁରା ପଡ଼ିଥିଲା ହେଲା, ପୁରା ଷଣ୍ଢ ଟୋଟାଲ ମୁଣ୍ଡଟା ବଡ଼ି ସହ ପଡ଼ିଥିଲା, ସେ ସେଇ ଦିନର ବଡ଼ିଟା ପଡ଼ିଥିଲା। ଏଡ଼େ ହାରାମଜାଦା କୁକୁର ଗୁଡ଼ାକ ଅଛନ୍ତି ଆମ ଦେଶରେ। ଲୋକ କଣ ଦେଖୁନଥିବେ, ଯୋଉମାନେ ଯାଉଥିବେ ଦେଖୁନଥିବେ, କେହି ବି ସାହସ କରୁନାହାନ୍ତି। ଭାବୁଛି ଆମେ 2 ଜଣ ପିଲା ଯିବୁ, ଗୋଟେ ସାଙ୍ଗକୁ ମୋର ଡାକିବି, ଯଦି ହବ ତାର ମୋର ଯିବୁ, ଏକ୍ସପ୍ଲୋର କରିବୁ। ଗୁଗୁଲ ଟାଇମ୍ ସହିତ ଆମେ ଏକ୍ସପ୍ଲୋର କରିବୁ। କାଲି ରବିବାର ଅଛି, ସଣ୍ଡେ ଅଛି, ଯଦି ହବ କାଲି ଆମେ 11ଟା-12ଟା ବେଳକୁ ଯିବୁ, ଏକ୍ସପ୍ଲୋର କରିବୁ, ତୁମକୁ ସବୁ ଜିନିଷ ଦେଖେଇବୁ। ଏମିତି ଗୋଟେ ଝିଅକୁ ରେପ୍ କରିକି ମାରିକି ବ୍ରିଜରେ ମୁଣ୍ଡଟା ମାନେ ଗୋଲ ପୁରା ଏମିତି ପୁରା ମୁଣ୍ଡ ପକେଇଥିଲେ, ଗଣ୍ଡିଟା ଲିଙ୍ଗିପୁର ଏରିଆରେ ପଡ଼ିଥିଲା। ଓକେ, ଏତିକିରୁ ଜାଣନ୍ତୁ ପୋଲିସ କୁକୁର ଆସିକି ସୁଙ୍ଗିଆ ହେଇକି ତା ମୁଣ୍ଡଟା ପାଇଲେ। ଆଉ କିଛି କହିବିନି, ସେଇ ଜାଗାକୁ ନେଇକି ଯିବି, ମାନେ ପୁରା ଲୋକ କଣ ହଣ୍ଟେଡ଼ ଭିଡ଼ିଓ କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, ଆମର ଭିଉ ନଯାଉ, ପଇସା ବି ନ ଆସୁ, କିନ୍ତୁ ମୁଁ ତୁମକୁ କାଲି ଦେଖେଇବି। ଯେଉଁ ଜାଗାରେ ହାଡ଼ ପଡ଼ିଥିବ ପୁରା ଏକ୍ସପ୍ଲୋର କରିବି, ତାକୁ ତ ଟଚ୍ କରିପାରିବନି, ଏକ୍ସପ୍ଲୋର କରିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଆଉ ଏକ୍ସପ୍ଲୋର ଭିଡ଼ିଓକୁ ପ୍ଲିଜ୍ ସପୋର୍ଟ କରିବେ, କାହିଁକିନା ତମର ଯୋଗୁଁ ମୁଁ ଯିବି, ହିମ୍ମତ ରଖିକି, ମରିଗଲେ ବି ଯିବି। ଆଉ ଯଦି ବି ସେ ଟାଇମ୍ରେ ବି କଟା ହେଉଥିବ, ମୁଁ ଇଏ କରିବି। ଦେଖ, ଶନିବାର ଆଜି ହିଁ କଟା ହେଲା, ଦେଖ ମାଲ ଆଜି କଟା ହେଇଗଲେ କାଲିକି ମଟନ୍ ସାଙ୍ଗରେ ମିଶେଇକି ସେମାନେ ଦେଇପାରିବେ, ବୁଝିପାରୁଛ ନା। ହୋଟେଲ ମାନଙ୍କରେ ଏବେ ବି ହୋଟେଲରେ ଚାଲୁଛି, ଗୋମାଂସ ଚାଲାଣ ହେଉଛି ହେଲା। ଶନିବାର କାଟିଲେ ରବିବାର ଦେବେ, ସେଇ ଟାଇପ୍ର ରବିବାର ବି କାଟୁଥିବେ ଯଦି କମ୍ ପଡ଼ିଗଲା, ସେଇ ଓକେ। ତ କାଲି ଯିବି, ବ୍ଲଗ୍ ଏଇଠି ରଖୁଛି। ଆଶା କରୁକି ବ୍ଲଗ୍ଟି ଭଲ ଲାଗିଥିବ, ଯଦି ଭଲ ଲାଗିଛି ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। See you in the next vlog. Till then, take care. Bye bye. Vlog nahi, explore video. Till then, take care. Bye.